ଆଜିର ଅନୁଚିନ୍ତା। ଆପଣମାନେ ଘରୁ ବାହାରିକି ଯୁଆଡ଼େ ଯାଉଛନ୍ତି, ବିଦେଶ ଯାଆନ୍ତୁ, କୌଣସି ଭଲ କାମରେ ଯାଆନ୍ତୁ, ପରୀକ୍ଷା ଦେବାକୁ ଯାଉଥାନ୍ତୁ, ଯୁଆଡ଼େ ଗୋଟେ ମହତ୍ କାମରେ ଯାଉଛନ୍ତି, ମନେ ରଖିବେ, ଘରୁ ବାହାରିଲା ବେଳେ ଝାଡ଼ୁ ଯେଉଁ ଛାଞ୍ଚୁଣି, ତାକୁ ମୁଣ୍ଡିଆ ମାରିକି ଯାଆନ୍ତୁ, ମନେ ରଖିବେ। ଏବଂ ଘରୁ ବାହାରିକି ଯାଉଛନ୍ତି, ଜଣେ ବ୍ରାହ୍ମଣ ଦେଖିଲେ ମୁଣ୍ଡିଆଟିଏ ମାରନ୍ତୁ, ବହୁତ ମଙ୍ଗଳ ହେବ ଆପଣଙ୍କର। ଯେଉଁ କାମରେ ଯାଉଛନ୍ତି, ସେ କାମଟି ନିଶ୍ଚିତ ସଫଳତା ପାଇବେ କାମରେ। ଆପଣମାନେ ଏହା ପାଳନ କଲେ ମଙ୍ଗଳ। ଆପଣମାନେ ମନ୍ଦିର ଯାଉଛନ୍ତି, ମନ୍ଦିରରେ ଭୋଗରାଗ କରିବା ପରେ ନଡ଼ିଆ ବାଡ଼ଉଛନ୍ତି। ଯେତେବେଳେ ନଡ଼ିଆଟା ବାଡ଼ାନ୍ତି, ଜଣ ଜଣଙ୍କର ନଡ଼ିଆ ପଚା ପଡ଼େ ନାଇଁ? ଯେତେବେଳେ ପଚା ପଡ଼େ, ମନ ବୁଝେଇବା ପାଇଁ ପୂଜକ ମହାଶୟ କହିଦିଅନ୍ତି, "ଆ ତ ଭାଗ୍ୟ କେଡ଼େ ଭଲରେ, ତ ନଡ଼ିଆ ପଚା ପଡ଼ିଲା।" ଆଜ୍ଞା, ପଚା ପଡ଼ିଲେ ଭାଗ୍ୟ ଭଲ ନାଇଁ। ଯଦି ପଚା ପଡ଼ିଲେ ଭାଗ୍ୟ ଭଲ, ଲୋକମାନେ ତ ଖୋଜି ଖୋଜି ପଚା ନଡ଼ିଆ ନେଇକି ବାଡ଼ାନ୍ତେ ପ୍ରଭୁଙ୍କ ପାଖରେ। ନାଇଁ, କଥା ସେଇଆ ନୁହଁ। ପଚା ପଡ଼ିବାଟା ଭଲ ନୁହଁ, ନଡ଼ିଆ ପଚା ପଡ଼ିବା ଏଇଟା। ତାପରେ ଆମମାନଙ୍କର ମାନସିକତା, ଆମେମାନେ ଚିନ୍ତା କରନ୍ତି ନଡ଼ିଆ ପଚା ପଡ଼ିଲା କାଳେ କ୍ଷତି ହେବ। ନାଇଁ, ସେ କଥା ନୁହଁ। ନଡ଼ିଆ ଭିତରେ କ'ଣ ଭଗବାନ ପଶିଛନ୍ତି ନା ଆପଣ ପଶିଛନ୍ତି? କଥା ସେଇଆ ନୁହଁ। ଯଦି ନଡ଼ିଆ ପଚା ପଡ଼େ, ତେବେ ମନେ ରଖନ୍ତୁ, ଦ୍ୱିତୀୟ ନଡ଼ିଆ ଆଣିକି ବାଡ଼େଇବା ଅପେକ୍ଷା ମୁଣ୍ଡରେ ଗୋଟିଏ ଗୁଆ ଛୁଇଁ ଠାକୁରଙ୍କ ପାଖରେ ଥୋଇ ଦିଅନ୍ତୁ। ପ୍ରତିକାର ହେଇଗଲା, ଦୋଷ ମଧ୍ୟ କଟିଯିବ। ଏ କଥାଟା ମନେ ରଖିବେ। ଯଦି ନଡ଼ିଆ ପଚା ପଡ଼େ, ମୁଣ୍ଡରେ ଗୁଆଟିଏ ଛୁଇଁ ପ୍ରଭୁଙ୍କ ପାଖରେ ଥୋଇ ଦିଅନ୍ତୁ। କାରଣ ଗୁଆ ହେଉଛି ଦ୍ୱିତୀୟ ନାରିକେଳ। ଗୁଆକୁ ଦ୍ୱିତୀୟ ନଡ଼ିଆ ହିସାବରେ ବରଣ କରାଯାଏ, ସେଇଥିପାଇଁ ଗୁଆଟା ହେଉଛି ଶୁଭ। ଆପଣ କୌଣସି କାମରେ ବାହାରକୁ ଯାଉଛନ୍ତି, ଘରୁ ବାହାରିଲା ବେଳେ ଆପଣଙ୍କ ସ୍ତ୍ରୀ ଯଦି ଯାଚିକି ଆପଣଙ୍କୁ ଟଙ୍କା କି ପଇସା ଦିଅନ୍ତି, ମାଗିବେନି ଆପଣ, ଯଦି ଯାଚିକି ଦିଅନ୍ତି ଟଙ୍କା ପଇସା, ବହୁତ ମଙ୍ଗଳ ହେବ ଆପଣଙ୍କର। ଆଉ ସ୍ତ୍ରୀ ମୁହଁର ହସ ଦେଖିଗଲେ ବହୁତ ମଙ୍ଗଳ ହୁଏ। କିନ୍ତୁ ମନେ ରଖିବେ, ଘରୁ ବାହାରିଲା ବେଳେ ସ୍ତ୍ରୀ ସହିତ କେବେ ଝଗଡ଼ା କରିକି ବାହାରନ୍ତୁନି। କୌଣସି କାମ ଆପଣଙ୍କର ଠିକରେ ହେବନି। ଏଁ ଆଉ ହଁ, ମାଗିବେନି ବି ଟଙ୍କା ପଇସା। ଯଦି ସ୍ତ୍ରୀ ତା ଖୁସିରେ ଆପଣଙ୍କୁ ଦିଏ, ଏଇଟା ରଖିଥ, ବହୁତ ମଙ୍ଗଳ ହେବ। ଛୋଟ ଛୁଆମାନଙ୍କୁ, ଯେଉଁ ଛୁଆମାନେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ସବୁବେଳେ କଂସା ବାସନରେ ଖାଇବାକୁ ଦିଅନ୍ତୁ। କଂସା ଥାଳିରେ ଭାତ ଦିଅନ୍ତୁ, କଂସା ଥାଳିଆ ତାଟିଆରେ ଡାଲି ତରକାରୀ ଦିଅନ୍ତୁ, କଂସା ଗ୍ଲାସରେ ପାଣି ପିଇବାକୁ ଦିଅନ୍ତୁ। ମନେ ରଖନ୍ତୁ, କଂସାରେ ଖାଇବା ଦ୍ୱାରା ମେମୋରି ବଢ଼େ, ସ୍ମରଣ ଶକ୍ତି ବଢ଼େ। ଏବଂ ବ୍ରାହ୍ମୀ ଶାଗ, ମାସରେ ଅତି କମରେ ଥରୁଟେ ହେଲେ ବ୍ରାହ୍ମୀ ଶାଗ ପାଠ ପଢ଼ୁଆ ଛୁଆମାନଙ୍କୁ ଖାଇବାକୁ ଦିଅନ୍ତୁ। ଦେଖନ୍ତୁ, ତାର ସ୍ମରଣ ଶକ୍ତି ଅତି ତୀବ୍ର ହେଇଯିବ। ଯେଉଁ ପାଠ ମନେ ରହୁନି ସକାଳେ ପଢ଼ିଲେ ସଞ୍ଜ ବେଳକୁ ସେ ପାଠ ତାର ସବୁ ମନେ ରହିବ। ବିଦ୍ୱାନ ହବ, ପଣ୍ଡିତ ହବ ଏବଂ ଜ୍ଞାନୀ ହବ। ଛୁଆମାନେ କ୍ଷୀର ପିଇଲା ବେଳେ ଯଦି ବାନ୍ତି କରନ୍ତି, ତେବେ ଗୋଟେ କଂସା ଥାଳି ଆଣି ଗୋଟେ ଚାମଚରେ ସେ କଂସା ଥାଳିକୁ ବାଡ଼ାନ୍ତୁ ଏବଂ ବାଡ଼େଇଲା ବେଳେ "ଓମ୍ ଭୂର ଭୁବ ସ୍ୱ ତତ୍ସବିତୁର୍ବରେଣ୍ୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍" ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ। କଂସା ଥାଳିରେ ଚାମଚକୁ ବାଡ଼ାନ୍ତୁ ଏବଂ ବାଡ଼େଇ ବାଡ଼େଇ ଗାୟତ୍ରୀ ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ। ସାତ ଥର ଗାୟତ୍ରୀ ମନ୍ତ୍ର ପଢ଼ି ସାରିଲା ବେଳେ ଆଉ ବାନ୍ତି ନଥିବ ଛୁଆର। ପରୀକ୍ଷା କରନ୍ତୁ ଏ ମନ୍ତ୍ରର ମହତ୍ଵ କେତେ। କେବେ ଅଇଁଠା ଛାଡ଼ନ୍ତୁନି କିମ୍ବା ଅଇଁଠାକୁ ସାଇତିକି ରଖନ୍ତୁନି। ନାଇଁ, ଏହା କଲେ ଲକ୍ଷ୍ମୀଙ୍କର ଦୟା ମିଳିବନି, ମନେ ରଖିବେ ଏ କଥା। ବର୍ତ୍ତମାନ ଆମ ଭାରତରେ, ଆମ ଓଡ଼ିଶାରେ ଯେତେ ଲୋକ ଅଛନ୍ତି, 100ରେ 90 ଲୋକଙ୍କୁ ବର୍ତ୍ତମାନ ଡାଇବେଟିସ୍ ରୋଗ। ମନେ ରଖିବ, ଗୋଟେ ଭଲ ଉପାୟ। ରାତି ଶୋଇବା ବେଳେ ଧଳା ଅରଖ ଫୁଲର ପତ୍ର, ଧଳା ଅରଖ, ଶ୍ୱେତ ଅରଖ ଯାହାକୁ କହନ୍ତି, ପତ୍ର ଗୋଟିଏ ଆଣିବେ, ତାକୁ ଧୋଇଦେବେ। ଓଲଟା ପଟ, ପତ୍ରର ଓଲଟା ପଟ ନିଜର ଦି ପାଦରେ ଥୋଇବେ। ସୂତା ଦ୍ୱାରା ପତ୍ର ଦିଟା ବାନ୍ଧିଦେବେ ଏବଂ ସକାଳୁ ଉଠି ସେ ସୂତା ଖୋଲି ସେ ପତ୍ର ଯୋଡ଼ିକ ଫୋପାଡ଼ି ଦେବେ। 8 ଦିନ କରନ୍ତୁ ନା, ଦେଖନ୍ତୁ ଆପଣଙ୍କର ସୁଗାର କେତେ ପରିମାଣରେ ରହୁଛି। ପରୀକ୍ଷା କରନ୍ତୁ। ସତ ଆଜ୍ଞା, ଯଦି ଏହା କରନ୍ତି, ଶରୀର ଆରୋଗ୍ୟ, ଆପଣଙ୍କର ମଙ୍ଗଳ ମଧ୍ୟ ହେବ। ଧଳା ରଙ୍ଗର ଠିଆ ହୋଇଥିବା ଗଣେଶ ମୂର୍ତ୍ତି ଘରର ପୂର୍ବ ଦିଗରେ ସ୍ଥାପନ କରନ୍ତୁ ଏବଂ ତାଙ୍କ ସାମ୍ନାରେ କିଛି ଅରୁଆ ଚାଉଳ ରଖନ୍ତୁ। ଦେଖନ୍ତୁ, ଯେଉଁ କାର୍ଯ୍ୟରେ ବିଳମ୍ବ ଘଟୁଛି ସେ କାର୍ଯ୍ୟ ଖୁବ୍ ଶୀଘ୍ର ହେଇଯିବ। କୌଣସି କାମରେ ଆପଣମାନେ ଆଗଉଛନ୍ତି, କିନ୍ତୁ ବାରମ୍ବାର ସେ କାମଟା ଆପଣଙ୍କୁ ପଛକୁ ଝିଙ୍କୁଛି, କାମଟା ସହସା ହଉନି। ଯେକୌଣସି କାମ ଯଦି ମଙ୍ଗଳକର କାର୍ଯ୍ୟ ହେଇଥାଏ, ଆପଣଙ୍କର ମଙ୍ଗଳ ହଉ କିମ୍ବା କାହା ମଙ୍ଗଳ ପାଇଁ ଯଦି ଆପଣ କୌଣସି କାମ କରୁଥାନ୍ତି, ସେ କାମ ଯଦି ଆପଣଙ୍କୁ ପଛକୁ ଝିଙ୍କୁଥାଏ, ସହଜରେ ହେଉନଥାଏ, ମନେ ରଖିବେ ମଙ୍ଗଳବାର ଦିନ କିମ୍ବା ଶନିବାର ଦିନ ଗାଧେଇ ସାରି ଗୋଟା ପାନପତ୍ର ନେଇକି ହନୁମାନଙ୍କ ପାଦ ପାଖରେ ଥୁଅନ୍ତୁ। ମାନସିକ କରି ଗୋଟା ପାନପତ୍ରଟିଏ ହନୁମାନଙ୍କ ପାଦ ପାଖରେ ଥୁଅନ୍ତୁ, ଖୁବ୍ ଶୀଘ୍ର ଆପଣଙ୍କ କାମ ହେଇଯିବ। କିଛି କିଛି ଲୋକ ଅଛନ୍ତି ଚିଡ଼ଚିଡ଼ା ସ୍ୱଭାବର, ଟିକେ ଟିକେ କଥାରେ ରାଗି ଯାଆନ୍ତି, ଘରେ ବହୁତ ବିରକ୍ତ ହୁଅନ୍ତି, ବାହାରେ ମଧ୍ୟ ରାଗ ତାଙ୍କର ପ୍ରକାଶ ପାଏ। ଏଇଭଳି ବାବୁମାନଙ୍କୁ ମୁଁ ଅନୁରୋଧ କରୁଛି, କ୍ରୋଧଙ୍କୁ ଶାନ୍ତ କରିବା ପାଇଁ ଗୋଟେ ଛୋଟିଆ କାମ କରନ୍ତୁ। କ'ଣ? ପ୍ରତ୍ୟେକ ଦିନ ଦିନରେ ଅତି କମରେ 5 ଥର ନିଜ ଗୋଡ଼କୁ ଧୁଅନ୍ତୁ। 5 ଥର ଅତି କମରେ ନିଜ ପାଦ ଧୁଅନ୍ତୁ, ଗୋଡ଼ ଧୁଅନ୍ତୁ 5 ଥର। ଦେଖିବେ ଧୀରେ ଧୀରେ କ୍ରୋଧଟା ଶାନ୍ତ ହେଇଯିବ ନିଶ୍ଚିତ। ଏହା କଲେ ମଙ୍ଗଳ ହେବ। ଯେତେବେଳେ ଘର ପୋଛୁଛ, ଆଜିକାଲି ଘର ପୋଛିଲା ବେଳେ ମା ମାନେ ତମେ ଫିନାଇଲ ଫିନାଇଲ ସବୁ ବ୍ୟବହାର କରୁଛ, ଘର ପୋଛୁଛ, ପୋଛ, ମନା ନାହିଁ, କିନ୍ତୁ ମନେ ରଖିବ ଘର ପୋଛା ପାଣିରେ ଗୋଟିଏ ଯୋଡ଼ିଏ ଲିମ୍ବ ପତ୍ର ମିଶାଅ। ଲିମ୍ବ ପତ୍ର ମିଶାଅ, ଭଲ। ଏବଂ ଦିନ 12ଟା ପରେ କେବେ ବି ଘର ପୋଛିବ ନାହିଁ, ଏବଂ ଗୁରୁବାର ଦିନ କେବେ ବି ଘର ପୋଛିବ ନାହିଁ। ପୂର୍ବଦିନ ରାତିରୁ ପୋଛା ସରିଥିବ। ଏହା ପାଳନ କଲେ ଲକ୍ଷ୍ମୀ ବରଦାୟିକା ହୁଅନ୍ତି। ପାଳନ କଲେ ମଙ୍ଗଳ ହେବ। ଯେଉଁମାନେ ବିଛଣାରୁ ଉଠିବା ପରେ ବିଛଣା ଅସଜଡ଼ା ଅବସ୍ଥାରେ ଛାଡ଼ି ପଳାନ୍ତି, ଶନି ରାହୁଙ୍କର କୁଦୃଷ୍ଟି ତାଙ୍କ ଉପରେ ପଡ଼ିଥାଏ। ମନେ ରଖନ୍ତୁ ଏକଥା। ତେଣୁ ଶେଯରୁ ଉଠିବା ପରେ ନିହାତି ଯେତିକି ପାରିବେ ବିଛଣାକୁ ଟିକେ ସଜାଡ଼ି ଦେବେ। ଶନି ରାହୁଙ୍କର ଖରାପ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବନି। ଅସଜଡ଼ା ବିଛଣା ଛାଡ଼ି କେବେ ବି ଯାଆନ୍ତୁନି, ଏହାଦ୍ୱାରା ଶନିଙ୍କର କୁଦୃଷ୍ଟି ପଡ଼ିବାର ସମ୍ଭାବନା ଅଛି। ଏହା ପାଳନ କଲେ ମଙ୍ଗଳ ହେବ। ଘରର ଐଶାନ୍ୟ କୋଣରେ ସବୁବେଳେ ଠାକୁର ଘର ରଖିବାକୁ ଚେଷ୍ଟା କରନ୍ତୁ, ଏବଂ ଠାକୁର ଘରେ ଭାଙ୍ଗି ନଥିବା ଅରୁଆ ଚାଉଳ, ଯେଉଁ ଅରୁଆ ଚାଉଳ କଣ ବି କେଉଁଠି ଭାଙ୍ଗି ନଥିବ, ଅକ୍ଷତ ତା ନା, ଅକ୍ଷତ ମାନେ ନହ କ୍ଷତ, ଗୋଟା ଅରୁଆ ଚାଉଳ ଏତିକି ହଉ ପଛେ କୌଣସି କାଚ ଡବାରେ ପୂରେଇ ଠାକୁର ଘରେ ରଖନ୍ତୁ, ଏବଂ ଘରର ଐଶାନ୍ୟ କୋଣରେ ଠାକୁର ଘର ରଖିବା ନିହାତି ଆବଶ୍ୟକ। ଏହା ପାଳନ କଲେ ବହୁତ ମଙ୍ଗଳ ହେବ।